ମୁଁ ପ୍ରୀତି ସୁଲଗ୍ନା। ମୁଁ ଶ୍ରୁତି ସୁଲଗ୍ନା। ମୁଁ ଏବେ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଆଉ ମୁଁ ଏବେ ଷଷ୍ଠ ଶ୍ରେଣୀରେ ପଢୁଛି। ତମେ ମାନେ ତ 2 ରୁ 5 ପଣିକିଆ ମନେ ରଖିଦେଇଥିବ। ଏବେ ଆସ 6 ପଣିକିଆ ସହିତ କିଛି ଭଲ କଥା ଶିଖିବା। ଜଳ ବଞ୍ଚାଅ ଜୀବନ ବଞ୍ଚାଅ। ଜଳ ବଞ୍ଚାଅ ଜୀବନ ବଞ୍ଚାଅ। ଛାଡୁ ଗୁଳେ ବାର ଛୋଟ ପରିବାର ସୁଖୀ ପରିବାର। ଛୋଟ ପରିବାର ସୁଖୀ ପରିବାର। 18 ସବୁଜ ସୁନ୍ଦର ଓଡ଼ିଶା ଆମର। ସବୁଜ ସୁନ୍ଦର ଓଡ଼ିଶା ଆମର। 24 ବିଜୁଳି ନ କର ଅପଚୟ ବେଶୀ। ବିଜୁଳି ନ କର ଅପଚୟ ବେଶୀ। 6 ଆମର ସୈନିକ ସବୁଠୁ ସାହସୀ। ଆମର ସୈନିକ ସବୁଠୁ ସାହସୀ। 636 ଆମ ପାଇଁ ବଡ଼ ଚାଷ ଆଉ ଚାଷୀ। ଆମ ପାଇଁ ବଡ଼ ଚାଷ ଆଉ ଚାଷୀ। 642 କର ରକ୍ତଦାନ ବାଣ୍ଟି ଯାଅ ଖୁସି। କର ରକ୍ତଦାନ ବାଣ୍ଟି ଯାଅ ଖୁସି। 6 ପୂର୍ଣ୍ଣମୀ ରାତିରେ ହସୁଥାଏ ଶଶୀ। ପୂର୍ଣ୍ଣମୀ ରାତିରେ ହସୁଥାଏ ଶଶୀ। ଆମର କର୍ମ ଆମ ଭଗବାନ। ଆମର କର୍ମ ଆମ ଭଗବାନ। 6 ଧର୍ମ ଅନେକ ଠାକୁର ଗୋଟିଏ। ଧର୍ମ ଅନେକ ଠାକୁର ଗୋଟିଏ। ସାଙ୍ଗମାନେ, ପ୍ରୀତିର ପଣିକିଆ ଶ୍ରୁତିର ସଚେତନତା ତମକୁ କେମିତି ଲାଗିଲା? ନିଶ୍ଚୟ ଜଣେଇବ।